ଧରା ପଡ଼ିଲା ଅସ୍ତରଙ୍ଗ ଆଇଆଇସି ଶରତ ନାୟକଙ୍କ ମିଛ। ପୁରୀ ଏସ୍ପିଙ୍କ ନାଁରେ ନେଇ ଜୋର ଜବରଦସ୍ତି ଅର୍ଗସ୍ ପ୍ରତିନିଧିଙ୍କ ଠାରୁ ଲେଖାଇଥିଲେ ଅଣ୍ଡରଟେକିଂ। ମହିଳା ହୋମଗାର୍ଡଙ୍କୁ ଢାଲ କରି ଫସାଇବାକୁ କରିଥିଲେ ଉଦ୍ୟମ। ତଦନ୍ତ ନିର୍ଦ୍ଦେଶ ଦେଲେ ପୁରୀ ଏସ୍ପି। କୋଭିଡ୍ ମୁକାବିଲାରେ ରାଜ୍ୟ ସରକାର ବିଫଳ। ବିଜେପି କହିଲା ସର୍ବଦଳୀୟ ବୈଠକ ନଡାକି ଲୋକଙ୍କ ପ୍ରବେଶ ଉପରେ ମନ ଇଚ୍ଛା ନିଷ୍ପତ୍ତି ନିଆଯିବା ଦୁର୍ଭାଗ୍ୟଜନକ। ଭଞ୍ଜନଗର, ଛତ୍ରପୁର, ବ୍ରହ୍ମପୁରରେ ହଜାରେ ଶଯ୍ୟା ବିଶିଷ୍ଟ ତିନୋଟି କୋଭିଡ୍ ମେଡିକାଲ ପାଇଁ ଦାବି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 14,000 ପାର। ଆଜି ପୁଣି ନୂଆ 543 ପଜିଟିଭ ଚିହ୍ନଟ। 354 କ୍ୱାରେଣ୍ଟାଇନ୍ ସେଣ୍ଟର, 199 ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 188। ପୁଣି ଚାରି ମୁଣ୍ଡ ନେଲା ମହାମାରୀ। ରାଜଧାନୀର ସାଲିଆ ସାହିରେ କରୋନା ଭୟ ବ୍ୟାପିଲେ ସାଂଘାତିକ ହେବ ସ୍ଥିତି। କୋଭିଡ୍ ନିୟନ୍ତ୍ରଣ ପାଇଁ ରହିଛି 4 କୋଭିଡ୍ କମିଟି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଦାୟୀ କଲା କମିଟି। ସବୁ ଦିଗରୁ ବ୍ରହ୍ମପୁର ସହର ସିଲ୍। ଆଜିଠୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବ୍ରହ୍ମପୁର ସୀମା ବନ୍ଦ କଲା ପ୍ରଶାସନ। ଅତି ଜରୁରୀ ଥିଲେ ଆସିବାକୁ ଅନୁମତି। ସକାଳ 5ରୁ ଅପରାହ୍ନ 4 ଯାଏଁ ଖୋଲିବ ଅତ୍ୟାବଶ୍ୟକୀୟ ଦୋକାନ। କଟକ ଜିଲ୍ଲା ଆଠଗଡ଼ ସବ୍ଡିଭିଜନ ପାଇଁ କଟକଣା। ଜିଲ୍ଲା ଓ ରାଜ୍ୟ ବାହାର ଲୋକଙ୍କୁ ଯାଆସ ମନା। ସବ୍ଡିଭିଜନ ଅଞ୍ଚଳରେ ରହିବ 5 ନାକା ପଏଣ୍ଟ। ସପୁଣ୍ଡର ସ୍ଥିତି ଉପରେ ନଜର ରଖିବ ପୋଲିସ। ନେପାଳ ପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ବୟାନ। ଶ୍ରୀରାମ ଥିଲେ ନେପାଳୀ, ଭାରତରେ ନକଲି ଅଯୋଧ୍ୟା। କହିଲେ ଅସଲି ରାମ ଜନ୍ମଭୂମି କାଠମାଣ୍ଡୁରେ। ଗାଦି ଓ ଡ୍ରାଗନ ପାଇଁ ସବୁ ସୀମା ଟପୁଛନ୍ତି ଓଲି। ରାଜ୍ୟରେ ଘୂର୍ଣ୍ଣି ବଳୟର ପ୍ରଭାବ। 48 ଘଣ୍ଟା ଯାଏ ବର୍ଷା ଓ ବଜ୍ରପାତ ସମ୍ଭାବନା। 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ।